ଜନତା ପାର୍ଟିର ସରକାରରେ କେହି ମଧ୍ୟ ସୁରକ୍ଷିତ ନାହାନ୍ତି, ନା ପୋଲିସ ଷ୍ଟେସନରେ, ନା ଆଶ୍ରମ ସ୍କୁଲରେ, ନା ମେଡିକାଲରେ। ଜଣେ ନିରୀହ ମଣିଷ ନ୍ୟାୟ ପାଇଁ ପୋଲିସ ଷ୍ଟେସନ ଗଲା ପରେ ତାର ଶବ ଯଦି ବାହାରେ ସେ ପୋଲିସ ଷ୍ଟେସନରେ, ଏଥିରୁ ଆପଣ ଅନୁମାନ କରୁଥିବେ ଯେ ଏ ରାଜ୍ୟରେ ଲୋକେ କେତେ ଅସୁରକ୍ଷିତ। ନା ନାରୀ ସୁରକ୍ଷିତ, ନା ଯୁବକ ସୁରକ୍ଷିତ, ନା ଛାତ୍ରଛାତ୍ରୀ ସୁରକ୍ଷିତ। ଗୋଟିଏ ପରେ ଗୋଟିଏ ଘଟଣା ସାରା ଓଡ଼ିଶାରେ ଘଟିଲା ବେଳେ ନବରଙ୍ଗପୁର ଜିଲ୍ଲାରେ ବହୁ ଦିନ ପରେ କଷ୍ଟଡିଆଲ ଡେଥ୍ ହେଇଛି। ଥାନା ଭିତରେ ଜଣଙ୍କର ଜୀବନ ଯାଇଛି। ୟାର ପ୍ରଶ୍ନର ଉତ୍ତର ସରକାରକୁ ଖୁବ୍ ଶୀଘ୍ର ରଖିବାକୁ ପଡ଼ିବ ଯେ କିପରି ଭାବରେ ଥାନା ଭିତରେ ଜଣେ ଯୁବକ ଆତ୍ମହତ୍ୟା କଲା ବୋଲି ସଫେଇ ଦେଉଛନ୍ତି। ୟାର ପ୍ରପର ଇନଭେଷ୍ଟିଗେସନ ହଉ। ନବରଙ୍ଗପୁରବାସୀ ଚାହୁଁଛନ୍ତି ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ନଚେତ୍ ନବରଙ୍ଗପୁର ଜିଲ୍ଲାବାସୀ ଆନ୍ଦୋଳନରେ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ସମ୍ପୂର୍ଣ୍ଣ ଭାବେ ପୁଲିସ ପ୍ରଶାସନ ଦାୟୀ। ଯୁବକକୁ ତାର ପରିବାର ଏବଂ ଗ୍ରାମବାସୀ ପୋଲିସ ଷ୍ଟେସନରେ ନେଇକି ଛାଡ଼ିଥିଲେ ନ୍ୟାୟ ପାଇଁ। ତାର ଶବ ସେ ପୋଲିସ ଷ୍ଟେସନରୁ ବାହାରିବା, ଡାବୁଗାଁ ପୋଲିସ ଷ୍ଟେସନରୁ, ସମସ୍ତଙ୍କୁ ଚକିତ ଏବଂ ବ୍ୟଥିତ କରିଛି ଏବଂ ଆମେ ସମସ୍ତେ ମର୍ମାହତ ପୋଲିସର ଆକ୍ସନ ଏବଂ ରିଆକ୍ସନ ଉପରେ। ଏଣୁକରି ଆମେ ଚେତାବନୀ ଦେଉଛୁ ଯେ ନବରଙ୍ଗପୁର ଜିଲ୍ଲାବାସୀଙ୍କ ସହିତ ଖେଳନ୍ତୁ ନାହିଁ, ଲୋକଙ୍କୁ ନ୍ୟାୟ ଦିଅନ୍ତୁ, ନଚେତ ଆନ୍ଦୋଳନର ସାମ୍ନା। ଦେଖନ୍ତୁ, ଓଡ଼ିଶା ସରକାର ଶବ ଉପରେ ବସି ଶାସନ କରୁଛି। ଏଇ ଅଳ୍ପ ଦିନ ତଳେ 3 ଜଣ ଶିଶୁ ଆଶ୍ରମ ସ୍କୁଲ ଏବଂ ଅନମିଶାରେ ଆତ୍ମହତ୍ୟା ଏବଂ ଚିକିତ୍ସା ଅବହେଳାରୁ ମୃତ୍ୟୁବରଣ କରିଥିଲେ ଏବଂ ଆଜି ଥାନା ହାଜତରେ ଜଣେ ଯୁବକ ଆତ୍ମହତ୍ୟା କଲା ବୋଲି ଯେଉଁ ଅଭିଯୋଗ ଆସିଛି, ନିଶ୍ଚିତ ଭାବରେ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। ସରକାରର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି, ସେ ଏହାକୁ ସମ୍ପୂର୍ଣ୍ଣ ଭାବରେ ନିଜର ନୈତିକତା ଉପରେ ନେଇ ଇସ୍ତଫା ଦେବା ଦରକାର ବୋଲି ଆମେ ଭାବୁଛୁ। କାରଣ ଏହା ଏକ ସମ୍ବେଦନଶୀଳ ଘଟଣା। ଏ ଘଟଣାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ପରିବାରକୁ ନ୍ୟାୟ ମିଳୁ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାରେ ସମସ୍ତ ଜନସାଧାରଣ ନବରଙ୍ଗପୁର ଜିଲ୍ଲାରୁ ଓହ୍ଲାଇବାକୁ ବାଧ୍ୟ ହେବ। ରଖିବାକୁ ପଡ଼ିବ ଯେ କିପରି ଭାବରେ ଥାନା ଭିତରେ ଜଣେ ଯୁବକ ଆତ୍ମହତ୍ୟା କଲା ବୋଲି ସଫେଇ ଦେଉଛନ୍ତି। ୟାର ପ୍ରପର ଇନଭେଷ୍ଟିଗେସନ ହଉ। ନବରଙ୍ଗପୁରବାସୀ ଚାହୁଁଛନ୍ତି ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ନଚେତ୍ ନବରଙ୍ଗପୁର ଜିଲ୍ଲାବାସୀ ଆନ୍ଦୋଳନରେ ଓହ୍ଲାଇବା ପାଇଁ ବାଧ୍ୟ ହେବେ।